ଆଜି ଭାରତ 150 କୋଟି ଉର୍ଦ୍ଧ ଭ୍ୟାକ୍ସିନେସନ୍ କମ୍ପ୍ଲିଟ୍ ହେଇଛି। ସେଥିପାଇଁ ଆମେ ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ଅଭିନନ୍ଦନ ଜଣାଉଛୁ ଏବଂ ସାଲ୍ୟୁଟ୍ କରୁଛୁ ଏଣ୍ଟା ଟିମ୍କୁ ଯେଉଁମାନେ ରାତି ଦିନ ଏକାଠି କରିକିରି ଏଇ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ରେ ଜଏନ୍ କରିଛନ୍ତି। ଏବଂ ତା ସହିତ ମୋର ସମସ୍ତଙ୍କୁ ଅନୁରୋଧ, ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ଦୟାକରି ଆପଣମାନେ ସମସ୍ତେ ପ୍ରପର୍ଲି ମାସ୍କ ପିନ୍ଧନ୍ତୁ ଏବଂ କୋଭିଡ୍ ପ୍ରୋଟୋକଲ୍କୁ ଅକ୍ଷର ଅକ୍ଷରରେ ପାଳନ କରନ୍ତୁ। ଯେଉଁ ପ୍ରକାର ଓମିକ୍ରନ୍ର ଯେଉଁ ଭାରିଏଣ୍ଟ ଚାରି ସାରା ବିଶ୍ୱରେ ଖେଳି ଚାଲିଛି, ତେଣୁକରି ସେଥିପାଇଁ ଆମେ ସମସ୍ତେ ସଚେତନ ରହିବା ଏବଂ ସରକାରଙ୍କ ଦ୍ୱାରା ଯାହା ବି ଆମକୁ ଗାଇଡ଼ଲାଇନ୍ ଦିଆଯାଉଛି ତାକୁ ଆମେ ସମସ୍ତେ ପାଳନ କରିବା।